ଚର୍ଚ୍ଚାକୁ ପୁଣି ଥରେ ସ୍ୱାଗତ। ଏ ସଂଖ୍ୟାର ବିଷୟ ହେଉଛି ପଛରେ ଓଡ଼ିଶାର ପଛୁଆ ବର୍ଗ। ଏଥିରେ ଆଲୋଚନା କରିବା ସମ୍ବିଧାନରେ ପଛୁଆ ବର୍ଗ ବା ଓବିସିମାନଙ୍କ ମାନ୍ୟତା କ'ଣ, ସର୍ବଭାରତୀୟ ସ୍ତରରେ ତଥା ଓଡ଼ିଶାରେ ଏମାନେ କେତେ ସୁବିଧା ସୁଯୋଗ ପାଇଛନ୍ତି, ନିଜ ରାଜନୈତିକ ସ୍ଥିତିକୁ ସର୍ବଭାରତୀୟ ସ୍ତରରେ କେତେ ସୁଦୃଢ଼ କରିଛନ୍ତି ଓ ଓଡ଼ିଶାରେ ଏମାନଙ୍କର ରାଜନୀତିକ ଅବସ୍ଥା କ'ଣ। ଭାରତୀୟ ସମାଜରେ ଜାତିଗତ ସମାନତା ଆଣିବା ପାଇଁ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥାକୁ ସଂଯୋଗ କରାଯାଇଛି। ପ୍ରାରମ୍ଭରୁ ଏଥିରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। କିନ୍ତୁ ଏମାନଙ୍କ ବାଦେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଆଦାର ବ୍ୟାକୱାର୍ଡ଼ କ୍ଲାସ୍, ସଂକ୍ଷେପରେ ଓବିସିମାନଙ୍କୁ ପରେ ସଂଯୋଗ କରାଯାଇଛି। ଏ ବାବଦକୁ ସମ୍ବିଧାନରେ ପୂର୍ବରୁ ବ୍ୟବସ୍ଥା ରହିଛି। ସମ୍ବିଧାନର ଧାରା 340ରେ ଉଲ୍ଲେଖ ରହିଛି ଯେ ସରକାର ଚାହିଁଲେ ଭାରତ ବର୍ଷର ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ସାମାଜିକ ଓ ଶିକ୍ଷାଗତ ଅବସ୍ଥା ଜାଣିବା ପାଇଁ କମିଶନ ଗଠନ କରିପାରିବେ ଓ ସେହି କମିଶନର ସୁପାରିଶ ଅନୁସାରେ ଏମାନଙ୍କ ବିକାଶ ପାଇଁ ପଦକ୍ଷେପ ନେଇପାରିବେ। ଯେକୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଏହି କମିଶନର ସୁପାରିଶକୁ ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରିପାରିବେ। ସମ୍ବିଧାନର 340 ଧାରା ଅନୁସାରେ 29 ଜାନୁଆରୀ 1953 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ଏକ କମିଶନ ଗଠନ କରିଥିଲେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ସାମାଜିକ ଓ ଶିକ୍ଷାଗତ ଅବସ୍ଥା ଜାଣିବା ପାଇଁ। ଏହି କମିଶନର ଅଧ୍ୟକ୍ଷ ଥିଲେ କାକା କାଲେକର। ତେଣୁ ତାଙ୍କରି ନାମ ଅନୁସାରେ ଏହା କାକା କାଲେକର କମିଶନ ଭାବେ ପରିଚିତ। ଏହି କମିଶନ ମାର୍ଚ୍ଚ 30, 1955 ମସିହାରେ ତାହାର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲା। ଏହି କମିଶନ ଯେଉଁ ସମସ୍ତ ତଥ୍ୟ ସଂଗ୍ରହ କରିଥିଲା ଓ ଏମାନଙ୍କ ବିକାଶ ପାଇଁ ଯାହା ସୁପାରିଶ କରିଥିଲା, ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। କମିଶନ ମୋଟ 2399ଟି ଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ ଭାବେ ଚିହ୍ନଟ କରିଥିଲା। ଏମାନଙ୍କ ମଧ୍ୟରୁ 837ଟି ଜାତିକୁ ଅତ୍ୟନ୍ତ ପଛୁଆ ବର୍ଗ ଭାବେ ସୂଚିତ କରିଥିଲା। ବଡ଼ କଥା ହେଉଛି, କମିଶନ ସମଗ୍ର ନାରୀ ସମାଜକୁ ପଛୁଆ ବର୍ଗ ତାଲିକାରେ ରଖିଥିଲା। ସମସ୍ତ କାରିଗରୀ ଓ ବୈଷୟିକ ଅନୁଷ୍ଠାନରୁ ପାସ୍ କରିଥିବା ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଶତକଡ଼ା 70 ଭାଗ ସ୍ଥାନ ସଂରକ୍ଷଣ ପାଇଁ କମିଶନ ସୁପାରିଶ କରିଥିଲା। ସମସ୍ତ ସରକାରୀ ଚାକିରି ଓ ସ୍ଥାନୀୟ ସଂସ୍ଥାମାନଙ୍କରେ ଏକ ସର୍ବନିମ୍ନ ସଂରକ୍ଷଣ ହାରର ସୂଚୀ କମିଶନ ପ୍ରଦାନ କରିଥିଲା। ଏହି ସୂଚୀ ଅନୁଯାୟୀ ପ୍ରଥମ ଶ୍ରେଣୀ ଚାକିରି ପାଇଁ ଶତକଡ଼ା 25 ଭାଗ, ଦ୍ୱିତୀୟ ଶ୍ରେଣୀ ଚାକିରି ପାଇଁ 33.5 ଭାଗ, ତୃତୀୟ ଓ ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଶତକଡ଼ା 40 ଭାଗ ସଂରକ୍ଷଣ ପାଇଁ ସୁପାରିଶ କରିଥିଲା। ଏହା ବାଦେ ଏମାନଙ୍କ ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ଅବସ୍ଥାର ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ ପାଇଁ କମିଶନ ସୁପାରିଶ କରିଥିଲା। ଦୁଃଖର କଥା, ଏ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର କାର୍ଯ୍ୟକାରୀ କରିନଥିଲେ। ପୁଣି ଜାନୁଆରୀ 1, 1979 ମସିହାରେ ଜନତା ପାର୍ଟି ସରକାର ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ସାମାଜିକ ଓ ଶିକ୍ଷାଗତ ଅବସ୍ଥାର ଅନୁଧ୍ୟାନ ପାଇଁ ବି.ପି. ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ତାଙ୍କରି ନାମ ଅନୁସାରେ ଏହା ମଣ୍ଡଳ କମିଶନ ଭାବେ ଚର୍ଚ୍ଚିତ। ଏହି କମିଶନ 30 ଡିସେମ୍ବର 1980 ମସିହାରେ ତା'ର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲା। ସେତେବେଳକୁ ଜନତା ପାର୍ଟି ସରକାର ନିଜର ଅନ୍ତର୍ଦ୍ୱନ୍ଦ୍ୱର ଶିକାର ହୋଇ ଭାଙ୍ଗି ଯାଇଥିଲା। ଏହାର ସୁପାରିଶକୁ ପରବର୍ତ୍ତୀ ସରକାର କାର୍ଯ୍ୟକାରୀ କଲେ ନାହିଁ ଓ ତାକୁ ଶୀତଳ ଭଣ୍ଡାରରେ ପକାଇଦେଲେ। ମଣ୍ଡଳ କମିଶନ ଯେଉଁ ତଥ୍ୟମାନ ଉପସ୍ଥାପନ କରିଥିଲା, ତାହା ଏବେ ବି ଅନୁକରଣୀୟ। ଏହି କମିଶନଙ୍କ ମତରେ ଦେଶରେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ସଂଖ୍ୟା ଶତକଡ଼ା 52 ଭାଗ। ପ୍ରଥମେ ଏହା 3723ଟି ଜାତିକୁ ଅନ୍ୟାନ୍ୟ ପଛୁଆ ବର୍ଗ ଭାବେ ଚିହ୍ନିତ କରିଥିଲା। ପରେ ଏବେ ଏହା 5013କୁ ବୃଦ୍ଧି ପାଇଛି। କମିଶନ ଏମାନଙ୍କ ବିକାଶ ପାଇଁ ଚାକିରି ଓ ଶିକ୍ଷାନୁଷ୍ଠାନମାନଙ୍କରେ ଶତକଡ଼ା 27 ଭାଗ ସ୍ଥାନ ସଂରକ୍ଷଣ ପାଇଁ ସୁପାରିଶ କରିଥିଲା। ଏହା ବାଦେ ଏମାନଙ୍କ ବିକାଶ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲା। ଏହି ରିପୋର୍ଟକୁ ଚାହିଁଲେ ରାଜ୍ୟ ସରକାରମାନେ କାର୍ଯ୍ୟକାରୀ କରିପାରିବେ ବୋଲି ବ୍ୟବସ୍ଥା ଥିଲା। 1989 ମସିହାରେ ଜନତା ଦଳ ସରକାର କ୍ଷମତାକୁ ଆସେ। ନିର୍ବାଚନ ଇସ୍ତାହାର ଅନୁଯାୟୀ 7 ଅଗଷ୍ଟ 1990 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରତାପ ସିଂ ମଣ୍ଡଳ କମିଶନର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରନ୍ତି। କମିଶନର ରିପୋର୍ଟ ଅନୁଯାୟୀ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣର ଘୋଷଣା କରନ୍ତି। ମାତ୍ରାଧିକ ସୁବିଧା ସୁଯୋଗ ଭୋଗ କରି ଆସିଥିବା ଗୋଷ୍ଠୀ ଏହାକୁ ସହଜରେ ଗ୍ରହଣ କରନ୍ତେ କିପରି? ଏହାର କାର୍ଯ୍ୟକାରିତାକୁ ଚାରିଆଡ଼ୁ ବିରୋଧ ଆରମ୍ଭ ହୋଇଯାଏ। ଚାରିଆଡ଼େ ପୋଡ଼ାଜଳା ଆରମ୍ଭ ହୁଏ। ବିରୋଧୀ ଦଳମାନେ ପଛରେ ଥାଇ ଆନ୍ଦୋଳନକୁ ଇନ୍ଧନ ଯୋଗାନ୍ତି। ସେପଟେ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀ ରାମରଥ ଯାତ୍ରା ଆରମ୍ଭ କରନ୍ତି। ଦେଶରେ ଦଙ୍ଗା ଫିସାଦ ଆରମ୍ଭ ହୋଇଯାଏ। ବିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଲାଲୁ ପ୍ରସାଦ ଯାଦବ ଶ୍ରୀ ଆଡ଼ଭାନୀଙ୍କୁ ଗିରଫ କରନ୍ତି। ଏହାର ଆଳ ଦେଖାଇ ବିଜେପି ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରି ନିଏ। ଭିପି ସିଂ ସରକାର ପତନ ହୁଏ। ଦୁର୍ଯୋଗର କଥା ଏହି ଯେ, ଯେଉଁ ଯୁବକ ଓ ଛାତ୍ରମାନେ ଏହି ବିରୋଧୀ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କ ଭିତରୁ ଅନେକ ପଛୁଆ ବର୍ଗର ଥିଲେ, ଯେଉଁମାନଙ୍କ ପାଇଁ ଏ ସଂରକ୍ଷଣ ବ୍ୟବସ୍ଥା ଉଦ୍ଦିଷ୍ଟ ଥିଲା। ବହୁ ଛକାପଞ୍ଝା ପରେ ମଣ୍ଡଳ କମିଶନ ରିପୋର୍ଟକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଗଲା। ଅନେକ ରାଜ୍ୟ କେନ୍ଦ୍ର ନାମ ଅନୁସାରେ ଏହାର ନାମ ସେଇ ଓବିସି ରଖିଲେ, କିନ୍ତୁ ଓଡ଼ିଶା ଏହାକୁ ନିଜ ରାଜ୍ୟ ପାଇଁ ଏସ୍ଇବିସି ରଖିଲା। ଅର୍ଥାତ୍ କେନ୍ଦ୍ର ସଂରକ୍ଷଣ ପାଇଁ ଓବିସି ଓ ରାଜ୍ୟ ସଂରକ୍ଷଣ ପାଇଁ ଏସ୍ଇବିସି। କେନ୍ଦ୍ର ପାଇଁ ଶତକଡ଼ା 27 ଭାଗ ସଂରକ୍ଷଣ ମିଳୁଥିବା ବେଳେ ପ୍ରାୟ ଓଡ଼ିଶାର ଶତକଡ଼ା 52 ଭାଗ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ମାତ୍ର 11.25 ଭାଗ ସଂରକ୍ଷଣ। ବିଭିନ୍ନ ରାଜ୍ୟରେ ଏ ସଂରକ୍ଷଣ ବହୁ ଅଧିକ। ତାମିଲନାଡ଼ୁରେ ନିଜ ରାଜ୍ୟ ପାଇଁ ଓବିସି ବା ଏସ୍ଇବିସି ମାନଙ୍କ ପାଇଁ ଶତକଡ଼ା 50 ଭାଗ ସଂରକ୍ଷଣ ରହିଛି। ସେହିପରି ବିହାରରେ ଶତକଡ଼ା 34 ଭାଗ, କର୍ଣ୍ଣାଟକରେ ଶତକଡ଼ା 32 ଭାଗ, କେରଳରେ ଶତକଡ଼ା 40 ଭାଗ, ଆନ୍ଧ୍ରପ୍ରଦେଶରେ ଶତକଡ଼ା 29 ଭାଗ, ମହାରାଷ୍ଟ୍ରରେ ଶତକଡ଼ା 37 ଭାଗ, ହରିୟାଣାରେ ଶତକଡ଼ା 30 ଭାଗ। ସେହିପରି ଉତ୍ତରପ୍ରଦେଶ, ଗୁଜରାଟ, ଦିଲ୍ଲୀ, ଛତିଶଗଡ଼ ପ୍ରଭୃତି ରାଜ୍ୟରେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗମାନଙ୍କ ପାଇଁ ରହିଛି। ସୁପ୍ରିମକୋର୍ଟଙ୍କ ସୀମା ନିର୍ଦ୍ଧାରଣ ଅନୁଯାୟୀ ସଂରକ୍ଷଣ ସୀମା ଶତକଡ଼ା 50 ଭାଗରୁ ଅଧିକ ହୋଇପାରିବ ନାହିଁ। ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ପୂର୍ବରୁ ସଂରକ୍ଷଣ ଶତକଡ଼ା 38.75 ଭାଗ ରହିଛି। ତେଣୁ ଅବଶିଷ୍ଟ 11.25 ଭାଗ ସଂରକ୍ଷଣ ଏସ୍ଇବିସି ମାନଙ୍କୁ ଦିଆଯାଇଛି। କିନ୍ତୁ ଅନେକ ରାଜ୍ୟରେ ଏମାନଙ୍କ ପାଇଁ ଶତକଡ଼ା 50 ଭାଗରୁ ଅଧିକ ସଂରକ୍ଷଣ ରହିଛି। ତାମିଲନାଡ଼ୁରେ ଶତକଡ଼ା 69 ଭାଗ, ତେଲେଙ୍ଗାନାରେ ଶତକଡ଼ା 62 ଭାଗ, ମହାରାଷ୍ଟ୍ରରେ ଶତକଡ଼ା 75 ଭାଗ, ରାଜସ୍ଥାନରେ ଶତକଡ଼ା 54 ଭାଗ, ଗୁଜରାଟରେ ଶତକଡ଼ା 59 ଭାଗ। ଆହୁରି କେତେକ ରାଜ୍ୟରେ ଏ ସୀମା ଶତକଡ଼ା 50 ଭାଗରୁ ଅଧିକ ରହିଛି। ଅନ୍ୟାନ୍ୟ ରାଜ୍ୟରେ ଯଦି ଏହା ହୋଇପାରୁଛି, ତେବେ ଓଡ଼ିଶାରେ ଏହା ହୋଇପାରିବ ନାହିଁ କାହିଁକି? ସମ୍ବିଧାନ ସମ୍ମତ ଭାବେ ଏହାକୁ ସମ୍ବିଧାନର ନବମ ଅନୁଚ୍ଛେଦରେ ସ୍ଥାନିତ କଲେ ଏହା ସମ୍ଭବପର ହୋଇପାରିବ। ରାଜ୍ୟ ସରକାର ଏ ଦିଗରେ ଆଶୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହାଛଡ଼ା ବର୍ତ୍ତମାନର କେନ୍ଦ୍ର ସରକାର ଅର୍ଥନୈତିକ ଭାବେ ଦୁର୍ବଳ ଶ୍ରେଣୀ ପାଇଁ ଶତକଡ଼ା 10 ଭାଗ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଯଦି ସଂରକ୍ଷଣ ସୀମା ଶତକଡ଼ା 50 ଭାଗରୁ ଅଧିକ ହୋଇପାରିବ ନାହିଁ, ତେବେ ଏହା ଲାଗୁ ହେଲା ପରେ ପ୍ରାୟ ସମସ୍ତ ରାଜ୍ୟରେ ଏ ସୀମା ଶତକଡ଼ା 50 ଭାଗରୁ ଅଧିକ ହୋଇଯାଇଛି। ଦୁଇଟି ମାନଦଣ୍ଡ କାହିଁକି? ରାଜନୈତିକ ଇଚ୍ଛାଶକ୍ତିର ଉଦ୍ରେକ ହେଲେ ଓଡ଼ିଶାରେ ମଧ୍ୟ ଏସ୍ଇବିସି ମାନଙ୍କ ପାଇଁ ଶତକଡ଼ା 27 ଭାଗ ସଂରକ୍ଷଣ ପ୍ରଦାନ ସମ୍ଭବପର ହୋଇପାରିବ। ଏସ୍ଇବିସି ମାନଙ୍କ ସଂରକ୍ଷଣକୁ ଶତକଡ଼ା 27 ଭାଗ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ବାରମ୍ବାର ଦାବି ଉପସ୍ଥାପନ କରି ଆସିଛନ୍ତି। କେନ୍ଦ୍ରର ସରକାରୀ ଦଳର ଅଗ୍ରଣୀ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏମାନଙ୍କ ପାଇଁ ପ୍ରଦେଶ ସ୍ତରରେ ଶତକଡ଼ା 27 ଭାଗ ସଂରକ୍ଷଣ କଥା ବାରମ୍ବାର ଉଠାଇ ଆସିଛନ୍ତି। ମଣ୍ଡଳ କମିଶନ ରିପୋର୍ଟର କାର୍ଯ୍ୟକାରିତା ପରେ ସମଗ୍ର ଭାରତବର୍ଷରେ ପଛୁଆ ବର୍ଗମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଅନେକ ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟରେ ଏମାନେ ରାଜନୈତିକ ନେତୃତ୍ୱ ତିଆରି କରିପାରିଛନ୍ତି। ବିହାର ଓ ଉତ୍ତରପ୍ରଦେଶରେ ଏମାନେ ବିକଳ୍ପ ରାଜନୈତିକ ଶକ୍ତି ଭାବେ ଉଭା ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ନିଜର ରାଜନୈତିକ ସ୍ଥିତିକୁ ଜାହିର କରିପାରିଛନ୍ତି। ଏପରିକି ବିଭିନ୍ନ ଦଳରେ ରହି ଉଚ୍ଚ ପଦ ପଦବୀ ହାସଲ କରୁଛନ୍ତି। ଦକ୍ଷିଣ ଭାରତରେ ରାମସ୍ୱାମୀ ପେରିୟାରଙ୍କର ସାମାଜିକ ଆନ୍ଦୋଳନ ସ୍ୱରୂପ ପଛୁଆ ବର୍ଗମାନେ ଡିଏମ୍କେ ଜରିଆରେ କ୍ଷମତାକୁ ଯାଇଥିଲେ। ସମାନ ବିଚାରଧାରାକୁ ନେଇ ଏଆଇଡିଏମ୍କେ ଗଠିତ ହୋଇଛି ଏବଂ ସେମାନେ ଅଦଳ ବଦଳ ଭାବେ କ୍ଷମତାରେ ରହୁଛନ୍ତି। ଯେତେବେଳେ ଗୋଟିଏ ବିଶାଳ ଜନସମୁଦାୟ ନିଜର ସଂଖ୍ୟାନୁପାତରେ ରାଜନୈତିକ କ୍ଷମତା ହାସଲ କରିପାରୁନାହିଁ, ସେତେବେଳେ ବୁଝିବାକୁ ହେବ ଯେ ଏମାନଙ୍କ ମଧ୍ୟରେ ରାଜନୈତିକ ସଚେତନତାର ଘୋର ଅଭାବ ରହିଛି କିମ୍ବା ଜାଣିଶୁଣି ଏମାନଙ୍କୁ ରାଜନୈତିକ କ୍ଷମତା ବଳୟଠାରୁ ଦୂରେଇ ରଖାଯାଇଛି। ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣରୁ ଏମାନେ ବହୁ ତଳରେ ଅଛନ୍ତି। ଏମାନଙ୍କ ମଧ୍ୟରେ ରାଜନୈତିକ ସଚେତନତାର ଅଭାବ ତ ରହିଛି ନିଶ୍ଚୟ, ଏହା ସହିତ ଏମାନଙ୍କୁ ଜାଣିଶୁଣି କ୍ଷମତା ବଳୟରୁ ମଧ୍ୟ ଦୂରେଇ ରଖାଯାଇଛି। ଏତେ ସଂଖ୍ୟାରେ ଥାଇ ବି ଏମାନେ ନିଜର ବିକଳ୍ପ ରାଜନୈତିକ ସ୍ଥିତି ତିଆରି କରିପାରି ନାହାନ୍ତି, ଯାହାକି ସମାନତା ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଜରୁରୀ। ସମାନତା ପାଇଁ ସଂଗ୍ରାମ କରିବା ପ୍ରତ୍ୟେକଙ୍କ ନୈତିକ କର୍ତ୍ତବ୍ୟ। ସଂଗ୍ରାମ ପାଇଁ ଦୃଢ଼ ସଂଗଠନ ଲୋଡ଼ା। ରାଜ୍ୟର ସମୁଦାୟ ଜନସଂଖ୍ୟାର ଅର୍ଦ୍ଧାଧିକ ହେଉଛନ୍ତି ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାକିରିରେ ଆନୁପାତିକ ଭାବେ ଏମାନେ ନିଜ ସଂଖ୍ୟାଠାରୁ ବହୁ ତଳେ ଅଛନ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଚାକିରିରେ ଏମାନଙ୍କ ପ୍ରତିନିଧିତ୍ୱ ଅତ୍ୟନ୍ତ ନ୍ୟୁନ। ତଥାପି ରାଜ୍ୟ ସରକାରଙ୍କ ଚାକିରି କ୍ଷେତ୍ରରେ ଏମାନଙ୍କୁ ମାତ୍ର 11.25 ଭାଗ ସଂରକ୍ଷଣ ପ୍ରଦାନ ପରିହାସ ପରି ମନେହୁଏ। ବାଣିଜ୍ୟ ବ୍ୟବସାୟରେ ଏମାନେ ବିଶେଷ ଆଗେଇ ପାରି ନାହାନ୍ତି। ସଂଖ୍ୟାଧିକ ଭାବେ ଏମାନେ କୃଷକ ଓ କୃଷି ଶ୍ରମିକ, କିଛି କ୍ଷୁଦ୍ର ବ୍ୟବସାୟୀ ଓ କୌଳିକ ବୃତ୍ତି କରୁଥିବା ଲୋକ। ଏମାନେ ହିଁ ସଂଖ୍ୟାଧିକ ଭାବେ ରାଜ୍ୟ ବାହାରକୁ ଯାଆନ୍ତି ସ୍ୱଳ୍ପ ବେତନରେ ଚାକିରି କରିବା ପାଇଁ। ବିଭିନ୍ନ ରାଜନୈତିକ ଦଳର ତଳ ସ୍ତରର କର୍ମୀ ଭାବେ ଏମାନେ କାମ କରନ୍ତି। ରାଜନୀତି କ୍ଷେତ୍ରରେ ନିଜେ ଓଡ଼ିଶାର ନେତୃତ୍ୱ ନେବା ବିଷୟରେ ବୋଧହୁଏ ଏମାନେ ଏଯାଏଁ ଚିନ୍ତା କରି ନାହାନ୍ତି। ଓଡ଼ିଶାରେ ଏମାନଙ୍କ ବିକାଶ ପାଇଁ ଦୃଢ଼ ସଂଗଠନ ତିଆରି ହେବା ଅତ୍ୟନ୍ତ ଜରୁରୀ, ଯେଉଁ ସଂଗଠନ ସଂଗ୍ରାମ କରିବ ରାଜ୍ୟ ଚାକିରି କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣ ପାଇବା ପାଇଁ, ଶିକ୍ଷାର ବିକାଶ ପାଇଁ ସାମାଜିକ ସଚେତନତା ଆଣିବ, ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ଲଢ଼ିବ ଏବଂ ବୈଜ୍ଞାନିକ ଚେତନାର ବିକାଶ ଘଟାଇବ। ତା ସହିତ ପରସ୍ପରର ସହଯୋଗରେ ଆର୍ଥିକ ବିକାଶ ପାଇଁ ଲୋକମାନଙ୍କୁ ପ୍ରେରିତ କରିବ। ସର୍ବୋପରି ଏମାନଙ୍କୁ ଏକ ବିକଳ୍ପ ରାଜନୈତିକ ଶକ୍ତିର ପ୍ରତିଷ୍ଠା ପାଇଁ ମାର୍ଗଦର୍ଶନ କରିବ। କାରଣ ଡକ୍ଟର ବି ଆର୍ ଆମ୍ବେଦକର କହିଯାଇଛନ୍ତି, "Politics is the master key of all locks", ଅର୍ଥାତ୍ ରାଜନୀତି ହେଉଛି ସମସ୍ତ ତାଲାର ମୂଳ ଚାବିକାଠି। ଆଜିର ଚର୍ଚ୍ଚାରେ ଏତିକି। ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ସଂଖ୍ୟାରେ ଅନ୍ୟ ଏକ ବିଷୟକୁ ନେଇ ଆସିବି। ଆଜି ରହୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।